ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, ଫଳରେ ଭାସିଯାଇଛି କାର ଆଉ 25 ଜଣଙ୍କର ମୃତ୍ୟୁ ଘଟିଛି। ଚାଇନାର ହେନାନ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଝେଙ୍ଗଝାଉ ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା ବେଳେ 25 ଜଣ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସହରର ଏକ ସବ୍ୱେରେ କେବଳ 12 ଜଣଙ୍କର ମୃତ୍ୟୁ ଘଟିଛି। ଆପଲ୍ ଆଇଫୋନ୍ ପ୍ରସ୍ତୁତି ପାଇଁ ପ୍ରସିଦ୍ଧ ଝେଙ୍ଗଝାଉ ସହରରୁ ଇତିମଧ୍ୟରେ 2 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ସହରର ଲୋକ ସଂଖ୍ୟା 1.5 କୋଟି ହୋଇଥିଲା ବେଳେ ଅଧିକାଂଶ ବାସିନ୍ଦା ବର୍ତ୍ତମାନ ଜଳବନ୍ଦୀ ଜଣାପଡ଼ିଛି। ସମଗ୍ର ହେନାନ ପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ରାସ୍ତାରେ ଛାତିଏ ଉଚ୍ଚାରେ ପାଣି ଚାଲୁଥିଲା ବେଳେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ମେଟ୍ରୋ, ହୋଟେଲ, ଅନ୍ୟ ସର୍ବସାଧାରଣ ସ୍ଥାନରେ ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଗତ 24 ଘଣ୍ଟାରେ ଏଠାରେ ରେକର୍ଡ 18 ଇଞ୍ଚ ପ୍ରାୟ 458 ମିଲିଲିଟର ବର୍ଷା ହୋଇଥିବା ସ୍ଥାନୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ୟେଲୁ ନଦୀରେ ନିର୍ମିତ ବନ୍ଧ ପ୍ରତି ବିପଦ ଦେଖାଯାଇଛି। ଯଦି ଏହି ବନ୍ଧ ଭାଙ୍ଗିଯିବ ତାହେଲେ ଝେଙ୍ଗଝାଉ ସହର ସମ୍ପୂର୍ଣ୍ଣ ନିଚ୍ଛିନ୍ନ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ସହରର ବିମାନବନ୍ଦରକୁ ବନ୍ଦ ଘୋଷଣା କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ୍ ଯୋଗାଇ ଦେବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ସହରର ତାଇୱାନ କମ୍ପାନୀ ହୋନାଇ ପ୍ରିସିସନ୍ ଇଣ୍ଡଷ୍ଟ୍ରିକୁ ଅବସ୍ଥିତ ହୋଇଥିଲା ବେଳେ ସେଠାରେ ଦୈନିକ 5 ଲକ୍ଷ ଆଇଫୋନ୍ ନିର୍ମାଣ କରାଯାଇଥାଏ। ତେଣୁ ସ୍ଥାନୀୟ ଲୋକ ଏହି ସହରକୁ ଆଇଫୋନ୍ ସିଟି ବୋଲି କହିଥାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଚାଇନାର ଯେଉଁ ରହିଛି ହେନାନ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ 25 ଜଣ ଲୋକ ପ୍ରାଣ ହରାଇଛନ୍ତି ଆଉ ବହୁତ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି। ଯଦି କୁହାଯାଉଛି ସେଠିକାର ଯେଉଁ ନଦୀ ଯଦି ଭାଙ୍ଗିଯାଏ, ଯେଉଁ ନଦୀ ରହିଛି, ଯେଉଁ ନଦୀର ବନ୍ଧ, ୟେଲୁ ନଦୀର ନିର୍ମିତ ଯେଉଁ ବନ୍ଧ ଯଦି ଭାଙ୍ଗିଯାଏ ତାହେଲେ ପ୍ରତି ବିପଦ ଦେଖାଯିବ ବୋଲି ଯାହା କୁହାଯାଉଛି। ଯଦି ଭାଙ୍ଗିଏ ଝେଙ୍ଗଝାଉ ସହର ସମ୍ପୂର୍ଣ୍ଣ ନିଚ୍ଛିନ୍ନ ହୋଇଯିବ ବୋଲି ଆଶା କରାଯାଉଛି, କିନ୍ତୁ ତା ପୂର୍ବରୁ ବହୁତ କିଛି ପ୍ରିକସନ୍ କରାଯାଉଛି, ଯେଉଁଟା ଚାଇନା ସରକାର କହିଛି ଯେ ସମସ୍ତଙ୍କୁ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ୍ ଯୋଗାଯାଉଛି, ଅଲଗା କିଛି ବି ବହୁତ କିଛି ଫେସିଲିଟି ଦିଆଯାଉଛି ସେମାନଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ରହୁଛି, ନମସ୍କାର।